ଆମେ ପ୍ରତିଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ। ସେଗୁଡ଼ିକ ହେଲା ଭାତ, ଡାଲି, ରୁଟି, ମାଛ, ଭଜା ଇତ୍ୟାଦି। ସବୁ ଆମ ଖାଦ୍ୟ ପାଠ ଆଲୋଚନା କରିସାରିଛେ। ଆଜି ଆମେ ପୁଣି ଥରେ ପାଠକୁ ବିସ୍ତାର ଭାବେ ଆଲୋଚନା କରିବା। ଆମେ ଖାଦ୍ୟସାର ବା ପୋଷକ ବିଷୟରେ ପୂର୍ବରୁ ଆଲୋଚନା କରିସାରିଛେ। ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଖାଦ୍ୟସାର ବା ପୋଷକ କୁହାଯାଏ। ବିଭିନ୍ନ ଖାଦ୍ୟରେ ବିଭିନ୍ନ ପ୍ରକାରର ପୋଷକ ବା ଖାଦ୍ୟସାର ଥାଏ। ଖାଦ୍ୟରେ ଥିବା ଖାଦ୍ୟସାରକୁ ମୁଖ୍ୟତଃ ଆମେ 6 ଭାଗରେ ବିଭକ୍ତ କରିଥିଲେ। ସେଗୁଡ଼ିକ ହେଲା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ପ୍ରଥମେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ବିଷୟରେ ଆଲୋଚନା କରିବା। ଆମେ ଭାତ, ଚୁଡ଼ା, ଆଳୁ, କଦଳୀ, ସୁଜି, ଗାଜର, କନ୍ଦମୂଳ ଆଦି ଖାଦ୍ୟ ପାଟିକୁ ମିଠା ଲାଗିଥାଏ। ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଏଣୁ ଏଗୁଡ଼ିକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ଅଧିକ ପରିଶ୍ରମ କରୁଥିବା ଲୋକମାନେ ବହୁତ ପରିମାଣରେ ଭାତ ଓ ରୁଟି ଖାଇଥାନ୍ତି, କାରଣ ଶ୍ୱେତସାର ଜାତୀୟ ଖାଦ୍ୟ ଶକ୍ତି ଯୋଗାଇବାରେ ସାହାଯ୍ୟ କରିଥାଏ। ଏହାପରେ ଆମେ ଆଲୋଚନା କରିବା ସ୍ନେହସାର ଜାତୀୟ ଖାଦ୍ୟସାର ବିଷୟରେ। ନଡ଼ିଆ, ସୋରିଷ, ଚିନାବାଦାମ, ତେଲ, ଘିଅ, ରାଶି, ଅଣ୍ଡାର କେଶର ଇତ୍ୟାଦି ଖାଦ୍ୟ ହାତକୁ ତେଲିଆ ଲାଗେ। ଏଣୁ ଏହି ଖାଦ୍ୟରେ ସ୍ନେହସାର ଖାଦ୍ୟସାର ଅଧିକ ପରିମାଣରେ ଥାଏ। ସ୍ନେହସାର ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଇଲେ ଏହା ହଜମ ହୁଏ ନାହିଁ। ସ୍ନେହସାର ଜାତୀୟ ଖାଦ୍ୟ ହାତକୁ ଆମ ଦେହକୁ ଚିକ୍କଣ ରଖେ ଓ ଆମର ଶରୀରର ଚର୍ବି ବୃଦ୍ଧି ହେବାରେ ସାହାଯ୍ୟ କରେ। ଖାଦ୍ୟସାର ବିଷୟରେ ଡାଲି ଜାତୀୟ ଖାଦ୍ୟ ଯଥା ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍ ଓ ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ ଯଥା କ୍ଷୀର, ଅଣ୍ଡା, ମାଛ, ମାଂସ ଇତ୍ୟାଦି ଖାଦ୍ୟରେ ପୁଷ୍ଟିସାର ଅଧିକ ପରିମାଣରେ ଥାଏ। ପୁଷ୍ଟିସାରର କାର୍ଯ୍ୟ ହେଲା ଏହା ଶରୀର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସ୍ନାୟୁ, ଚର୍ମ, ବାଳ ଓ ନଖ ତିଆରି କରିବାରେ ପୁଷ୍ଟିସାର ଜାତୀୟ ଖାଦ୍ୟ ସାହାଯ୍ୟ କରେ। ଆହୁରି ମଧ୍ୟ ଶରୀରର କ୍ଷତି ପୂରଣ କରିବା ପାଇଁ ପୁଷ୍ଟିସାର ଯୁକ୍ତ ଖାଦ୍ୟ ନିହାତି ଆବଶ୍ୟକ। ଏହାପରେ ଆମେ ଆଲୋଚନା କରିବା ଜୀବସାର ବା ଭିଟାମିନ୍ ଖାଦ୍ୟସାର ବିଷୟରେ। ଆମେ ଖାଉଥିବା ଖାଦ୍ୟରେ ବିଭିନ୍ନ ପ୍ରକାର ଭିଟାମିନ୍ ଥାଏ। ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ବିଭିନ୍ନ ପ୍ରକାର ଭିଟାମିନ୍ ହେଲା ଭିଟାମିନ୍ ଏ, ଭିଟାମିନ୍ ବି, ଭିଟାମିନ୍ ସି, ଭିଟାମିନ୍ ଡି, ଭିଟାମିନ୍ ଇ ଓ ଭିଟାମିନ୍ କେ। ପ୍ରଥମେ ଆଲୋଚନା କରିବା ଭିଟାମିନ୍ ଏ ଠାରୁ ମିଳୁଥିବା ଖାଦ୍ୟ ବିଷୟରେ। କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ, ତେଲ, ଲହୁଣୀ ଇତ୍ୟାଦି ଖାଦ୍ୟରୁ ଆମେ ଭିଟାମିନ୍ ଏ ପାଇଥାଉ। ଏହାପରେ ଆଲୋଚନା କରିବା ଭିଟାମିନ୍ ବି ବିଷୟରେ। କ୍ଷୀର, ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ମାଛ ଇତ୍ୟାଦି ଖାଦ୍ୟରୁ ଆମେ ଭିଟାମିନ୍ ବି ଅଧିକ ପରିମାଣରେ ପାଇଥାଉ। ତଟକା ପନିପରିବା, ପିଜୁଳି, ଲଙ୍କା, ଲେମ୍ବୁ, କମଳା ଇତ୍ୟାଦି ଖାଦ୍ୟରୁ ଆମେ ଭିଟାମିନ୍ ସି ପାଇଥାଉ। ଏହାପରେ ଆମେ ଆଲୋଚନା କରିବା ଭିଟାମିନ୍ ଡି ବିଷୟରେ। ମାଂସ, ମାଛ, ଲହୁଣୀ, ଛୋଟ ମାଛ, କଡ୍ ଲିଭର ତେଲ ଇତ୍ୟାଦି ଖାଦ୍ୟରୁ ଆମେ ଭିଟାମିନ୍ ଡି ଅଧିକ ପରିମାଣରେ ପାଇଥାଉ।